ସେଇଦିନଠୁ ବାବା ବସନ୍ତ ପ୍ରସାଣୀ ସାଙ୍ଗରେ ଅଛି, ଆଜ୍ଞାଙ୍କ ସାଙ୍ଗରେ ଅଛି। କିନ୍ତୁ ବାବା କହନ୍ତି, ବ୍ୟସ୍ତ ରୁହନ୍ତି ବାବା, ତ ସାଙ୍ଗରେ ବାବାଙ୍କ ଆଜ୍ଞାଙ୍କ ପାଖରେ ରହେ ସଦାବେଳେ। ପୁରା ପରିବାର, ମା, ଯେତେ ଜଣ ଫ୍ୟାମିଲି, ସମସ୍ତେ ମେମ୍ବର ସାଙ୍ଗରେ ସଦାବେଳେ ଅଛୁ। ଏଣ୍ଟାୟାର ମୋ ସ୍ତ୍ରୀ, ମୋ ପୁଅ ଦୁଇଟା, ପୁରା ଫ୍ୟାମିଲି ସବୁ ସମୟରେ ଆଜ୍ଞା ଆମକୁ ସାହାଯ୍ୟ କରୁଛି। ସାହାଯ୍ୟ ମାନେ ଲୋକଙ୍କ ସେବା ଆଉ। ସବୁବେଳେ କହନ୍ତି, ଆଉ ସଞ୍ଜୟ ଅଛି ତ ବ୍ରହ୍ମଗିରି MLA, ଆଉ ତମ କ'ଣ ହବ? ମୁଁ କହିଲି ମାମୁଁ ଶ୍ୱଶୁର ହେବ ନା, କିଛି ଅସୁବିଧା ନାହିଁ, ଭଲ କରୁଛନ୍ତି। ଠିକ୍ ଅଛି ପ୍ରମୋଦ, ତମେ ତ ଭୁବନେଶ୍ୱର ରହୁଛ, ବ୍ରହ୍ମଗିରି କ'ଣ ଅସୁବିଧା ଆଉ କହିବ? ଯେଉଁଠି ଯାହା ହେଲା ସାହାଯ୍ୟ କରିବା, କିଛି ଅସୁବିଧା ନାହିଁ। ସବୁ ସମସ୍ତେ ଆଜ୍ଞା ସାହାଯ୍ୟ କରୁଛନ୍ତି, ଭୁଲି ପାରିବୁନି ଆଜ୍ଞା। ତାଙ୍କର ସ୍ନେହ ଶ୍ରଦ୍ଧା, ମୋ ସ୍ତ୍ରୀ, ମୋ ପୁଅ ସବୁ ଯାକ କାନ୍ଦୁଛନ୍ତି।